ସଂଯୋଗକ୍ରମେ କୃଷ୍ଣଚନ୍ଦ୍ରପୁର ଗାଁକୁ ସେମାନେ ସ୍ଥାନାନ୍ତର ହୋଇଛନ୍ତି କଣ୍ଢାଳ ପଞ୍ଚାୟତକୁ। ନଚେତ ଟାଉନରେ ଆମ ଘର ଆଗରେ ତାଙ୍କର ହିଁ ନିଜର ଘର। ସଂଯୋଗକ୍ରମେ ପରିବାର ବଢ଼ିଲା ପରେ କୃଷ୍ଣଚନ୍ଦ୍ରପୁରରେ ଆସିକି ରହଣି କଲେ। ଚାଷ ଜମି ଏଠି ଥିଲା। ସେ ହେଉଛନ୍ତି ମୋର ସମ୍ପର୍କରେ ଦାଦା। ଦାଦାଙ୍କର ପୁଅ ହିସାବରେ ରାଣା ହେଉଛି ମୋର ସାନ ଭାଇ। ଦେଶ ସେବା କରୁଥିଲା। ଦେଶ ସେବା କରୁ କରୁ ଭଗବାନଙ୍କ ବିଚାରରେ ସେଦିନ ଏଭଳି ମର୍ମନ୍ତୁକ ଦୁର୍ଘଟଣାରେ ତ ନିହତ ହେଲେ। ତେଣୁ ସମଗ୍ର ତାଳଚେର ବିଧାନସଭା କ୍ଷେତ୍ର, ଲୋକସଭା କ୍ଷେତ୍ର, ଭାରତବର୍ଷ ଆଜି ଦୁଃଖ ପ୍ରକାଶ କରୁଛି। ଏବଂ ମୁଁ ଯେହେତୁ ଏଇ ମାଟିର ସନ୍ତାନ, ମୋ ଘରର ଲୋକ, ଲୋକସଭା କ୍ଷେତ୍ର ହିସାବରେ ସଂଯୋଗକ୍ରମେ ଏ କାର୍ଯ୍ୟକ୍ରମରେ ଆସିକରି ପହଞ୍ଚିଛେ। ଏଠି ଶେଷ ଦର୍ଶନ କରିବା ସହିତ ମୁଣ୍ଡିଆଡ଼େ ମାରି ପରବର୍ତ୍ତୀ କାର୍ଯ୍ୟକ୍ରମ ଦିଲ୍ଲୀ ଗସ୍ତରେ ଯିବି। ଦୁଇଟି ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଗୋଟେ ଚିତ୍ର ହେଉଛି ଭୁବନେଶ୍ୱରରୁ, ଯେଉଁଠି ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ତାଙ୍କ ଗ୍ରାମ ଅଭିମୁଖେ ଯାତ୍ରା କରୁଛି। ଆଉ ଅନ୍ୟଟି ଚିତ୍ର ଆସୁଛି କୃଷ୍ଣଚନ୍ଦ୍ରପୁରରୁ, ଯାହାକି ରାଣା ପ୍ରତାପ ଦାସଙ୍କ ପୈତୃକ ଗାଁ, ଯେଉଁଠାରେ ଆଉ କିଛି ସମୟ ପରେ ତାଙ୍କ ପାର୍ଥିବ ଶରୀର ପହଞ୍ଚିବ। ପୂର୍ଣ୍ଣ ରାଷ୍ଟ୍ରୀୟ ସମ୍ମାନ ସହିତ ସତ୍କାର ମଧ୍ୟ କରାଯିବ, ଅନ୍ତିମ ବିଦାୟ ମଧ୍ୟ ଜଣାଯିବ। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି କର୍ଣ୍ଣେଲ ଏସ୍କେ ମିଶ୍ର ଅଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଅର୍ଗସ୍କୁ। ଗାଁରେ ତ ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ ସେଇ ଗୋଟିଏ କଥା ବହୁତ ଜଲ୍ଦି ହୋଇଗଲା, କିନ୍ତୁ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣମାନେ ଯେତେବେଳେ ସେନାରେ ଯୋଗ ଦିଅନ୍ତି ସେତେବେଳେ ଶହୀଦଙ୍କୁ ନେଇକି କ'ଣ ଧାରଣା ଥାଏ, ଏବଂ ସେନାରେ ଶପଥ ନେଲାବେଳେ ଏ ନେଇ କିଛି କୁହାଯାଇଥାଏ କି? କର୍ଣ୍ଣେଲ ମିଶ୍ର ଧନ୍ୟବାଦ। ଆଜ୍ଞା, ମୁଁ ଆପଣଙ୍କ ପଏଣ୍ଟ ଆସିବା ଆଗରୁ କହିବି, ଆମ ମିଲିଟାରୀର ଏକ୍ସ ସର୍ଭିସମ୍ୟାନ ସମସ୍ତଙ୍କ ତରଫରୁ ମୁଁ ଲାଷ୍ଟ ସାଲ୍ୟୁଟ୍ ଦେବି ତାଙ୍କର ପାର୍ଥିବ ଶରୀରକୁ। ଆଉ ଥ୍ୟାଙ୍କ ୟୁ କହିବି ଫର୍ ଦି ମାନେ ଆଡମିନିଷ୍ଟ୍ରେସନ, ଯେମିତି ଦେଖାଉଥିଲେ ଆପଣ ସବୁ ଦଳର ନେତା ଡିଗ୍ନିଟାରିଜ୍ ଇନକ୍ଲୁଡିଂ ଚିଫ୍ ମିନିଷ୍ଟର ହିମସେଲ୍ଫ, ସେ ଯାଇକି ଲାଷ୍ଟ ରାଇଟ୍ରେ ତାଙ୍କ ଫୁଲ ଏୟାରପୋର୍ଟରେ ଦେଇଛନ୍ତି, ପ୍ଲସ 120 ଟିଏ ବେଟାଲିୟନ୍ ର ଗାର୍ଡ ଅଫ୍ ଅନର ଦେଇଛନ୍ତି। ସୋ ଦିସ୍ ଇଜ୍ ଏ ପ୍ରାଇଡ୍, ମାନେ ଅନଫର୍ଗେଟେବୁଲ, ମାନେ ଦୁଃଖ ସମୟ, ବଟ୍ ଏଇଟା ଗୋଟେ ଆମ ପାଇଁ ଗୋଟେ ପ୍ରାଇଡ୍ ମୁମେଣ୍ଟ ମଧ୍ୟ। ଆପଣ ଯେମିତି କହୁଥିଲେ ନେକ୍ସଟ ଆସୁଛି, ଆମେ ଯେତେବେଳେ ସେନାରେ ଜଏନ୍ କରୁ ଆମେ କୌଣସି ଦେଶ ବର୍ଗ, କୌଣସି ରାଜ୍ୟ କିମ୍ବା କୌଣସି କାଷ୍ଟ କ୍ରିଟ ଏଇସବୁ କିଛି ରିପ୍ରେଜେଣ୍ଟ କରୁନୁ। ଆମେ ସେଇଦିନଠୁ କସମ ଖାଉ କି ଯାହା ବି ହଉ, ଦରକାର ପଡ଼ିଲେ ଆମେ କିଛି ବି ଦେଶ ପାଇଁ ନିଜର ଜୀବନ ମଧ୍ୟ ଦେଇପାରିବୁ, ଦେଟ୍ ଇଜ୍ ଦି ଅଲ୍ଟିମେଟ୍। ଆମେ ସବୁବେଳେ କୁହାଯାଏ କି ମାନେ ଯେତେବେଳେ ଆମେ ଓଥ୍ ନଉ, ଯେତେବେଳେ ଆମେ ଇଣ୍ଡିଆନ ମିଲିଟାରୀ ଏକାଡେମିରେ ଓଥ୍ ନଉ, ଆମକୁ ସବୁବେଳେ କୁହାଯାଏ ଗୋଟେ ଓଥ୍ ନଉ ଲାଷ୍ଟରେ କି ଅଲୱେଜ୍ ଆଣ୍ଡ ଏଭ୍ରି ଟାଇମ୍ ଦି ୱେଲଫେୟାର ଆଣ୍ଡ ସେଫ୍ଟି ଅଫ୍ ନେସନ୍ କମ୍ ଫାଷ୍ଟ। ତା ମାନେ ଦେଶର ସ୍ୱାର୍ଥ ଆଉ ଦେଶର ସେଫ୍ଟି ଆମ ପାଇଁ ସବୁବେଳେ ଫାଷ୍ଟ, ଦେନ୍ ସେକେଣ୍ଡ ହେଲା ୱେଲଫେୟାର ଆଣ୍ଡ ସେଫ୍ଟି ଅଫ୍ ଦି ମେନ୍ ୱି କମାଣ୍ଡ ନେକ୍ସଟ, ମାନେ ଲୋକଙ୍କର ଯେଉଁମାନଙ୍କ ପାଇଁ ଆମର ଲାଷ୍ଟ କୁହାଯାଏ କି ୱେଲଫେୟାର ଆଣ୍ଡ ସିକ୍ୟୁରିଟି ଅଫ୍ ସେଲ୍ଫ କମ୍ସ ଅଲୱେଜ୍ ଲାଷ୍ଟ ଆଣ୍ଡ ଅଲୱେଜ୍ ଲାଷ୍ଟ ଆସେ। ମାନେ ଏଇଟା ସମସ୍ତଙ୍କ ପାଇଁ, ଚାହେ ଯବାନ ହଉ ଚାହେ ଅଫିସର ହଉ, ସମସ୍ତଙ୍କ ପାଇଁ। ସେମାନେ ଥରେ ସେନାରେ ଜଏନ୍ କଲା ପରେ ସେମାନେ ଦେଶ ପାଇଁ ତାଙ୍କର ଜିନିଷଟା ଲେଖି ଦିଅନ୍ତି। ଏଇଟା ଅନଫର୍ଚୁନେଟ୍ ଅନଟାଇମଲି ଆପଣ ଯେମିତି କହୁଥିଲେ ବହୁତ ୟଙ୍ଗ ଟାଇମ୍ରେ ତାଙ୍କର ଡେଥ୍ ହେଇଯାଇଛି, ବଟ୍ ଦୁଃଖ ତ ହବ, ମାନେ ଏଇଟା ମାନେ ଇଟ୍ ଇଜ୍ ଅନଏଭଟେବୁଲ ସିଚୁଏସନ୍, ଯାହା କାହାର ହାତରେ ନାହିଁ କ'ଣ ହେଲା କ'ଣ ନାହିଁ। ମାନେ ଇଭେନ୍ ୱି ହାଭ୍ ଲଷ୍ଟ ଜେନେରାଲ ରାବତ, ଯିଏ ସବୁଠାରୁ ସିନିୟର ମୋଷ୍ଟ ଆମର ଫାର୍ଷ୍ଟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍, ତାଙ୍କେ ତାଙ୍କର ୱାଇଫ୍ ଯାଇଛନ୍ତି, ପ୍ଲସ୍ ବ୍ରିଗେଡିୟର ସାହେବ ଯାଇଛନ୍ତି, ମାନେ ତ ଦିସ୍ ଇଜ୍ ବଟ୍ ଏଇଥିରୁ ୟାଠୁ ବଡ଼ ପ୍ରାଇଟ୍ ହେଲା କି ଆମ ଓଡ଼ିଆ ପିଲା ତାର ରେକଗ୍ନିସନ୍ ଆମେ ଜାଣିନଥିଲୁ, ବହୁତ ପରେ ଜଣାପଡ଼ିଲା ଗୋଟେ ୱାରେଣ୍ଟ ଅଫିସର ଓଡ଼ିଶାର ସେଇ ଟିମ୍ରେ ଅଛନ୍ତି। ସୋ ଭାବନ୍ତୁ ଗୋଟେ ମାନେ ହାଇଏଷ୍ଟ ମିଲିଟ୍ରିର ବଡିରେ ଗୋଟେ ଓଡ଼ିଶା ପିଲାର ତାଙ୍କ ସାଥିରେ ଅଛନ୍ତି, ଯୋଉଟାକୁ ପରେ ଜଣାପଡ଼ୁଛି, ଏଇଟା ଗୋଟେ ଦେଶ ପାଇଁ ତ ପ୍ରାଇଡ୍, କିନ୍ତୁ ଆମ ତାଠୁ ଭଲ ଓଡ଼ିଆ ପାଇଁ ପ୍ରାଇଡ୍ କିମ୍ବା ତାଙ୍କ ପ୍ୟାରେଣ୍ଟସଙ୍କ ପାଇଁ ପ୍ରାଇଡ୍। ମୁଁ ମାନୁଛି ତାଙ୍କ ପ୍ୟାରେଣ୍ଟସଙ୍କର ଏଇଟା ଗୋଟେ ଇମେନ୍ସ ଲସ୍, ଯୋଉଟାକି କେବେ ବି ପୂର୍ଣ୍ଣ ହେଇପାରିବନି। ତାଙ୍କର ବାପା ମା ଯେମିତି ଆପଣ ଦେଖାଉଥିଲେ ମାନେ ଭଲ ସ୍ଥିତିରେ ନାହାନ୍ତି, ତାଙ୍କର ବଡ ଭଉଣୀ, ଗୋଟେ ଛୋଟ ପୁଅ ଅଛି, ୱାଇଫ୍ ଅଛନ୍ତି। ସୋ ଦିସ୍ ଇଜ୍ ଏ ବେଡ୍ ମୁମେଣ୍ଟ ଆଣ୍ଡ ଗୋଟେ ଜାଗାରୁ ନିଆଯାଉଛି ତାଙ୍କ ଗାଁକୁ, ୱାନ୍ ଟାଇପ୍ ଅଫ୍ ରେକଗ୍ନିସନ୍ ମିଳୁଛି ଯୋଉଟା ଆଗରୁ ନଥିଲା। ବଟ୍ ଯାହା ହେଇଯାଇଛି ସେଇଟା ତ ଆଉ କେହି ରିଭର୍ସ କରିପାରିବେନି, ଯୋଉଟା ମାନେ ଲେଖା ହେଇଛି ବିଧିରେ ନୋବଡି କ୍ୟାନ୍ ଡୁ ଏନିଥିଙ୍ଗ। ବଟ୍ ଯାହା ଆମ ହାତରେ ଅଛି ତାଙ୍କୁ ରେକଗ୍ନିସନ୍ ଦେବା, ତାଙ୍କ ଫ୍ୟାମିଲିର ଦେଖଭାଲ କରିବା,
ତାଙ୍କର ଯେଉଁ ଦେଶ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି ତାକୁ ରେକଗ୍ନାଇଜ କରୁଛି, ସେଇଟା ବହୁତ ତାଠୁ ଇମ୍ପୋର୍ଟାଣ୍ଟ। ଓକେ, କର୍ଣ୍ଣେଲ ମିଶ୍ର, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ରାସ୍ତା ତମାମ ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ସବୁଠି ସମ୍ମାନ ମିଳୁଛି, ସବୁଠି ଲୋକେ ରାସ୍ତା କଡ଼ରେ ଛିଡ଼ା ହୋଇ ଫୁଲ ପକାଇବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଛି, ଏବଂ ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଆପଣଙ୍କଠାରୁ ଯେ ସେନାରେ ଯେଉଁ କୁହାଯାଏ ଯେ ପ୍ରତ୍ୟେକ ଯବାନ, ସେ ବାୟୁସେନା ହେଉ, ସ୍ଥଳସେନା ହେଉ ବା ଜଳସେନା ହେଉ, ସବୁଥିରେ ଯବାନ ଭର୍ତ୍ତି ହେଲାବେଳେ କୁହାଯାଏ ଯେ କୌଣସି ମଧ୍ୟ ଜାତି, କୌଣସି ମଧ୍ୟ ଧର୍ମ ନଥାଏ, ଗୋଟିଏ ହିଁ ଜାତି ଥାଏ, ତାହା ହେଉଛି ଭାରତୀୟତା। ଏବଂ ତାକୁ ହିଁ ପ୍ରତିବାହିତ କରୁଛି ଏହି ଚିତ୍ର ଯେ ରାସ୍ତା କଡ଼ରେ ହଜାର ହଜାର ଲୋକ ଛିଡ଼ା ହେଉଛନ୍ତି, ଏବଂ ବିମାନବନ୍ଦରରେ ପହଞ୍ଚିବା ପରେ ମଧ୍ୟ ଶହ ଶହ ଲୋକ ସେଠାରେ ଉପସ୍ଥିତ ଥିଲେ, ତାକୁ ସାର୍ଥକ କରୁଛି ଏ ଜନ୍ମ। ଦେଖନ୍ତୁ, ମୁଁ ଯଦି ବିକଜ ମୁଁ ନିଜେ ମିଲିଟାରୀ ଫୋର୍ସେସରୁ ଯଦି ମୁଁ ଏଇଟା କହିବି ତାହେଲେ ଲୋକ ଭାବିବେ ସେ ନିଜ ଅର୍ଗାନାଇଜେସନକୁ ବଢ଼ଉଛି। ମୁଁ କିନ୍ତୁ ଆପଣଙ୍କୁ ଫେକ୍ ଜିନିଷ କହୁଛି, ଯଦି ଆଜି ଇଣ୍ଡିଆ ୟୁନାଇଟେଡ୍ ଅଛି, ଇଟ୍ ଇଜ୍ ଓନ୍ଲି ଫର୍ ମିଲିଟାରୀ ଫୋର୍ସେସ। ସେଠି ନା କୌଣସି ରିଜର୍ଭେସନ ଅଛି, ନା କୌଣସି ଜାତି ଅଛି। ଆମର ମନ୍ଦିର ଯେଉଁ ହୁଏ, ମାନେ ସବୁ ଧର୍ମର ସେଠି ଭଗବାନ ଥାନ୍ତି। ଆମେ କୌଣସି ମୁଁ କହୁଛି ମିଶିକି ଖାଉ, ଗୋଟେ ଥାଳିରେ ଖାଇବାରେ ଖାଇପାରୁଛୁ, ଖାଇବୁ ତ ମାନେ ମାନେ ଓନ୍ଲି ଆମ ପାଇଁ ସବୁବେଳେ ମହତ୍ତ୍ୱ ରହିଲା ଦେଶ ଆମ ପାଇଁ, ମାନେ ଇଣ୍ଡିଆ କମ୍ସ ଅଲୱେଜ୍ ଫାଷ୍ଟ। ଇଣ୍ଡିଆର ସେଫ୍ଟି ହଉ ଚାହେ ଯାହା ବି ହଉ, ଆମ ମାନେ ଘରଠୁ ବି ତା ଆଗକୁ ଆସେ ନିଜ ଦେଶ, ଏଇଟା ସମସ୍ତଙ୍କ ପାଇଁ। ବଟ୍ ଏଇଟା ଜେନେରାଲି ରେକଗ୍ନିସନ ମିଳୁନଥିଲା, ବଟ୍ ବର୍ତ୍ତମାନ ବହୁତ ମିଳୁଛି। ଆଉ ମୁଁ ଆପଣ ଦେଖନ୍ତୁ, ଗୋଟେ କଥା ସ୍କ୍ରିନ୍ ଆପଣ ଯେମିତି ଦେଖୁଛନ୍ତି, ସବୁ ପାର୍ଟିର ଯେତେ ଝଗଡ଼ା ନିଜ ଭିତରେ ଆସେମ୍ବ୍ଲି ଯେ ସରିଥିଲା, ନିଜ ଭିତରେ ଯୋଉ ଡେଥ ବଡିକୁ ସମସ୍ତେ ଫ୍ଲାଗ ଦେବ, ଫ୍ଲାୱାର ଦେବା ପାଇଁ ଆସୁଛନ୍ତି। ଦିସ୍ ଇଣ୍ଡିକେଟ୍ ଦେଟ୍ ଆମ ଦ୍ୱାରା ବି ଗୋଟେ ସେନାର ସେକ୍ରିଫାଇସ୍ ଦ୍ୱାରା ବି ଗୋଟେ ପ୍ରକାର ୟୁନିଟି ଦେଖାଯାଉଛି। ସୋ ଏଇଟା ଗୋଟେ ଭଲ ମୁମେଣ୍ଟ, ମତେ ଦୁଃଖ ତ ଲାଗୁଛି, କିନ୍ତୁ ସେଥିରେ ଗୋଟେ ପ୍ରାଇଡ୍ ମୁମେଣ୍ଟ ମଧ୍ୟ, ଯୋଉ ହିସାବରେ ଗୋଟେ ଓଡ଼ିଆ ପୁଅ ଦେଶ ପାଇଁ କଣ୍ଟ୍ରିବ୍ୟୁଟ୍ କରିଛି, ତାର କଣ୍ଟ୍ରିବ୍ୟୁସନ୍ ସୁଡ୍ ନଟ୍ ବି ଫର୍ଗଟନ୍। ଆଉ ସେଟା ଇଣ୍ଡିକେଟ୍ କରୁଛି, ଚିଫ୍ ମିନିଷ୍ଟର ନିଜେ ଯାଇକି ଶ୍ରଦ୍ଧାଞ୍ଜଳି ଦେଇଛନ୍ତି, ତାଠୁ ଆଉ ବଡ ଜିନିଷ କ'ଣ ହେଇପାରିବ। ସୋ ହିମ୍ ଅନ୍ ବିହାଫ୍ ଅଫ୍ ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ମିସେସ୍, ପୁଅ, ତାଙ୍କ ସାଥିରେ କଣ୍ଡୋଲେନ୍ସେସ୍ ଆମ ସମୟ ଅଛି। ବଟ୍ ଏଇଟା କ'ଣ କରିହେବ, କେତେବେଳେ କ'ଣ ହେବ, ଇଟ୍ ଇଜ୍ ନଟ୍ ଇନ୍ ହ୍ୟାଣ୍ଡ। ବଟ୍ ତାଠୁ ବଡ ଜିନିଷ କି ତାଙ୍କର ରେକଗ୍ନାଇଜ୍ କରାଯାଇଛି, ଆଉ ସେ ଗୋଟେ ଓଡ଼ିଆ, ଏଇଟା ଆମ ସମସ୍ତଙ୍କ ଓଡ଼ିଆଙ୍କ ପାଇଁ ଗୋଟେ ପ୍ରାଇଡ୍ ମୁମେଣ୍ଟ ସମସ୍ତଙ୍କ ପାଇଁ। ଓକେ, ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ଏସ୍ କେ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ସ୍ଥଳସେନାର ଜଣେ ପଦାଧିକାରୀ ଭାବେ କାର୍ଯ୍ୟ କରିଛନ୍ତି, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆଲୋଚନା କରୁଥିଲେ କେଉଁଭଳି ଭାବେ କେତେ ସମ୍ମାନର ବିଷୟ ହୋଇଥାଏ ଶହୀଦ ଦେବା, ଦେଶ ପାଇଁ ପ୍ରାଣାବଳୀ ଦେବା।